ପୂଜିବି? କ'ଣ ଦେଇକିରି ମୁଁ ପୂଜିବି? ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର ଆଣିକିରି, ଫୁଲ ଆଣିକିରି, ପୁଷ୍ପ ଆଣିକିରି, ଜଳ ଆଣିକିରି ତୁମକୁ ଅର୍ପଣ କରିବି। ଆଜି କହୁଛି, ସେ ଭାଇ ଡାକିକିରି ନେଇଥିଲେ ଆଜି ଗୋଟିଏ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନରେ କହୁଥିଲେ। ମୁଁ କହିଲି, ଏ ପତ୍ର ପୁଷ୍ପ ଫଳ ତୋୟର ଅର୍ଥ କ'ଣ? ମଣିଷ ଯେତେବେଳେ ଜନ୍ମ ନେଉଛି, ଶୈଶବ ଅବସ୍ଥାରେ ଏନ୍ତୁଡ଼ି ଚାଳରେ ଯେତେବେଳେ ଜନ୍ମ ନେଉଛି, ସେତେବେଳେ ସେ ଗୋଟିଏ ସୁନ୍ଦର ପଲ୍ଲବ ଭାବରେ ଆବିର୍ଭୂତ। ଯେତେବେଳେ ବଡ଼ ହେଇଯାଉଛି, ଯୁବକ ହେଉଛି, ଗୋଟେ ପ୍ରସ୍ଫୁଟିତ କୁସୁମ ଭାବରେ ତାର ସୁଗନ୍ଧିରେ ସମସ୍ତଙ୍କୁ ଚମତ୍କୃତ ସୁବାସିତ କରିଦେଉଛି। ସେ ଫଳମୟ, ଫୁଲମୟ ଅବସ୍ଥା, ପୁଷ୍ପମୟ ଅବସ୍ଥା। ଯେତେବେଳେ ଆପଣମାନଙ୍କ ଭଳି ବଡ଼ ହେଇଯାଉଛନ୍ତି, ଧନ ଉପାର୍ଜନ କରୁଛନ୍ତି, ସେତେବେଳେ ଆପଣଙ୍କର ଆସୁଛି ଏକ ଚିରନ୍ତନ ପ୍ରୌଢ଼ ଅବସ୍ଥା, ଫଳମୟ ଅବସ୍ଥା, ସଫଳ ହେଲା ଜୀବନ ଆପଣଙ୍କର। ଏବଂ ତାପରେ ସମ୍ପୂର୍ଣ୍ଣ ଜୀବନ ଆପଣଙ୍କର ହେଉଛି ଜଳମୟ, ଅର୍ଥାତ୍ ଜଳର ଅନ୍ୟ ନାମ ଜୀବନ। ଭଗବାନ କହୁଛନ୍ତି, ସେଇ ପତ୍ର ଶୈଶବ ଅବସ୍ଥା, ସେଇ ପୁଷ୍ପ ଯୌବନ ଅବସ୍ଥା, ସେଇ ଫଳ ଆପଣଙ୍କର ପ୍ରୌଢ଼ ଅବସ୍ଥା ଏବଂ ସେଇ ଜଳ ବାର୍ଦ୍ଧକ୍ୟ ଅବସ୍ଥା, ଏ ଚାରି ଆଶ୍ରମକୁ ତୁମ ନିକଟରେ ସମର୍ପଣ କରିଦେଇ ପାରିବୁ ଜୀବନର ଚାରି ପର୍ଯ୍ୟାୟକୁ? ମୁଁ ଦେଖିବି, ନିଶ୍ଚିତ ଭାବରେ ତୋର ରକ୍ଷା କରିବି। ଭକ୍ଷୟିଷ୍ୟାମି ରକ୍ଷୟିଷ୍ୟାମି ମା ଶୁଚଃ।